ଅମ୍ବିକା ଶୁଣ ମୋ ଉତ୍ତର ଗୋବିନ୍ଦ, ବହନ ଯାଅ ମଧୁପୁର ଗୋବିନ୍ଦ, ଜନ୍ମିବି ରୋହିଣୀ ଗର୍ଭରେ ଗୋବିନ୍ଦ, ମୁଁ ପୁଣି ଯିବି ଗୋପପୁରେ ଗୋବିନ୍ଦ। ଯେତେବେଳେ 7 ଦିନ 7 ରାତି ଛତ୍ର ଆକାରେ ଗିରିବର ଧାରି ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ହାରିଣ ସ୍ୱରଣ ପଶିଲୁ, ଗୋପେ ଗୋବିନ୍ଦ ନାମ ଦେଇଗଲୁ। ବର୍ଷା ଛାଡ଼ିବନି? ବର୍ଷା ଛାଡ଼ିବ, ଛାଡ଼ିବ। ସଂସାର ବିଧିବିଧାନ ଠିକ୍ ଅଛି। ଆମ ବ୍ୟକ୍ତିଗତ ନର ନାରୀ ସଂସାର ଭିତରେ ଏମାନଙ୍କର କର୍ମକାଣ୍ଡ ଠିକ୍ ନୁହଁ, ସଂସାର ବିଧିବିଧାନ ଠିକ୍। ସେଥିଯୋଗେ ଇନ୍ଦ୍ର ବିବାଦ ହେଲା ଭଗବାନଙ୍କ ସହିତ। ସେ କ'ଣ କଲା ଇନ୍ଦ୍ର, 12 ବର୍ଷ ବର୍ଷା ହେଲାନି। ପ୍ରଭୁ ବୃଦ୍ଧ ବୁଢ଼ା ବେଶ ଧରିକି ଗୋଟେ ଜାଲ ନେଇକି କଣ୍ଟିଲ ମହାନଦୀ ଭିତରେ ଫୋପାଡ଼ିଲେ। ଇନ୍ଦ୍ର ଦେଖିଲା, କହିଲା ଆରେ ଇଏ ବଡ଼ ମୁସ୍କିଲିଆ ଲୋକ, ମୁଁ 12 ବର୍ଷ ବର୍ଷିଲିନି ବୋଲି ଗୁଡ଼ି ମାଟି ଏ ଜାଲରେ ପଡ଼ୁଥିବ, ଇଏ କ'ଣ ଜାଲଟାକୁ ଫୋପାଡ଼ୁଛି। ତାକୁ ଗୋଟେ ଶୂନ୍ୟବାଣୀ ହେଲା, ଆରେ ତୁ ଜାଣିନୁ, ଯେତେବେଳେ 7 ଦିନ 7 ରାତି ଛତ୍ର ଆକାରେ ଗିରିବର ଧାରି ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ହାରିଣ ସ୍ୱରଣ ପଶିଲୁ, ଗୋପେ ଗୋବିନ୍ଦ ନାମ ଦେଇଗଲୁ। ଗୋପରେ ଗୋବିନ୍ଦ ନାମଟି ଦେଇକି ଯାଇଥିଲୁ, ତୁ ଜାଣିପାରୁନୁ। ଶୂନ୍ୟବାଣୀ ହେଲା ଯେତେବେଳେ ଇନ୍ଦ୍ର, ବର୍ଷା ହେଲା ଏମିତି ବନ୍ୟା ହେଲା, 33 ନଦୀ ନାଳ ସମାନ ଯମୁନା 2 କୂଳ ଉଛୁଳିକି ଖାଇକି ଚାଲିଲା। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଭାର ଉଶ୍ୱାସିବା ପାଇଁ ଏ ସଂସାରରେ ଜନ୍ମ ଲାଭ କଲେ। ଦେବକୀ କ'ଣ କହିଲେ, 33 କୋଟି ଦେବାଦେବୀ ଯେତେବେଳେ କ୍ଷମା ପ୍ରାର୍ଥନା ମାଗିଲେ, ଯାଇକି ହେମାଚଳରେ ପ୍ରଭୁଙ୍କ ଶରଣାଗତ ଗଲେ, ବୋଲେ ପ୍ରଭୁ ରକ୍ଷା କର ଏ ସଂସାର, ଆମେ ଭାସିଗଲୁ, କଂସ ମହାପ୍ରତାପୀ ଇନ୍ଦ୍ର ବହୁତ କଷ୍ଟ ଦେଲାଣି, ଆମେ ସହିପାରିବୁନି। ସେଥିଯୋଗେ ପ୍ରଭୁ ଡାକିଲେ ଅମ୍ବିକାକୁ, ମା ଜଗଦମ୍ବା ଅମ୍ବିକା ଦୁର୍ଗାଙ୍କୁ ଡାକିଲେ। ଦୁର୍ଗାଙ୍କୁ ହଁ ଡାକିକି କହିଲେ, ଅମ୍ବିକା ଶୁଣ ମୋ ଉତ୍ତର ଗୋବିନ୍ଦ, ବହନ ଯାଅ ମଧୁପୁର ଗୋବିନ୍ଦ, ଜନ୍ମିବି ରୋହିଣୀ ଗର୍ଭରେ ଗୋବିନ୍ଦ, ମୁଁ ପୁଣି ଯିବି ଗୋପପୁରେ ଗୋବିନ୍ଦ, ମୋତେ ଘେନିଣ ଯିବେ ତାତ ଗୋବିନ୍ଦ, ତୋତେ ଆଣିବେ ମୋତେ ଥୋଇ ଗୋବିନ୍ଦ, ଏକଥା ନ ଜାଣିମେ କେହି ଗୋବିନ୍ଦ। ଦେଖିଲା ବେଳକୁ 9 ଜଣ ଜାଣିବେ, 9 ଜଣ ଯମୁନା ଜାଣିବ, ଗଙ୍ଗା ଯମୁନା ଜାଣିବେ, ଦେବକୀ ଯଶୋଦା ସେ ତ କୃଷ୍ଣଙ୍କୁ ଜନ୍ମ କରିକି ପଡ଼ିଛନ୍ତି ନବମ ଗର୍ଭରେ, ସେ ଆଉ କେହି ଜାଣିପାରିବେନି। ଇଏ ଯେତେବେଳେ ଫେଣାରେ ବସାଇକି ବସୁଦେବ ଧରିକି ଯିବ, ସେତେବେଳେ କହିବ ଶୂନ୍ୟବାଣୀ ହେବ, ତୁ ଯଦି ମାଧବ ମୋତେ ଦର୍ଶନ ଦିଏ, ପ୍ରଭୁ ଦର୍ଶନ ଦେବେ, ଲୁହାର ଶଙ୍କୁଳି ଫିଟିଯିବ, ପାଦର ଶଙ୍କୁଳି ଫିଟିଯିବ, 7 କବାଟ ସବୁ ଫିଟିଯିବ। ପ୍ରଭୁ ଯାଇକି ଯମୁନା ଘାଟରେ ରହିବେ, ଯମୁନା ବାଟ ଛାଡ଼ିଦେବ, ବାଲିବନ୍ଧ ହେଇଯିବ। ବାଲିବନ୍ଧରେ ପ୍ରଭୁ ସେପଟେ ଯିବେ, ରୋହିଣୀ ଗର୍ଭରେ କନ୍ୟାକୁ ବିଜୁଳି କନ୍ୟାକୁ ଆଣିବେ, କୃଷ୍ଣଙ୍କୁ ଥୋଇଦେବେ। ସେତେବେଳେ ଟାଇମ୍ରେ କଂସ ଆସିବ, କହିବ ନା ମୁଁ ନିଶ୍ଚୟ ମାରିବି, ତୋର ଅଷ୍ଟମ ଗର୍ଭରେ ଝିଅ ହଉ ପୁଅ ହଉ ମୁଁ ଆକୁ ନିଶ୍ଚୟ ମାରିବି। ମାରିବି ବୋଲି ଯେତେବେଳେ ଶିଳାରେ ଧରିକି ଶିଚାଡ଼ି ଦେବ, ବିଜୁଳି କନ୍ୟା ଖସିକି ପଳେଇବେ, ଶୂନ୍ୟବାଣୀ ହେବ, ତୋତେ ଯିଏ ମାରିବ ଗୋପରେ ବଢ଼ୁଛି, ତୋତେ ଯିଏ ମାରିବ ଗୋପରେ ବଢ଼ୁଛି। ପୁତନା ସେ ବଳି ରାଜାର ଝିଅ, ପିତୃ ଋଣ ସୁଝିବା ପାଇଁ ଚେଷ୍ଟା କରିଥିଲା। ସେ ପୁତନା ସ୍ତନପାନ କଲା କ୍ଷୀରରେ ବିଷ ଭରିକି ଯାଇକି ପ୍ରଭୁଙ୍କୁ ଗୋପପୁରର ଯେତେ ବାଳକ ସମସ୍ତଙ୍କୁ ବଧ କଲା। କ୍ଷୀର ସେଠିକି ଲେଖିଲେ, କ୍ଷୀରକୁ ଦେଲାବେଳେ ପୁତନାକୁ ମାଇଲେ। ପୁତନା କହିଲା ପ୍ରଭୁ ମୁଁ ମୁକ୍ତି ହେବି କେମିତି, ମୁଁ ଦର୍ଶନ ସିନା କଲି, ମୁକ୍ତି ହେବି କେମିତି? ନା କଳିରେ କେମିତି ମୁକ୍ତି ହେବୁ, ତୁ ମାଉସୀ ମା ହେଇକି ରହିବୁ, ମାଉସୀ ମା ମନ୍ଦିର ମୁଁ ବର୍ଷକେ ଥରେ ଆସିବି, ତୋ ଘରୁ ପୋଡ଼ ପିଠା ଖାଇବି, 9 ଦିନ ଯାତ୍ରା କରିକି ମୁଁ ଯିବି। ହଁ, ତା ନାଁ ହେଉଛି ଜୟନ୍ତମାଳା, କଂସ ରାଜାଙ୍କର ଝିଅ ଜୟନ୍ତମାଳା। ସେତେବେଳେ ଥିଲା ଏ କାହାର ବଳି ରାଜାର ଝିଅ, ବଳିକି ଯେଉଁ ଜାଗାରେ ପାତାଳକୁ ଚାପି ଦେଇଥିଲେ, ସିଏ ପିତୃ ଋଣ ସୁଝିବା ପାଇଁ ଚେଷ୍ଟା କରିଥିଲା। କହିଲା ହଉ ସୁଝିବୁ, ତୋର ହବ, ଏବେ ନେଇ ସତ୍ୟ ଯୁଗରେ ହବ। ହଉ ମଉସା, ଭଲ କଥା କହିଲ, thank you. ହଁ ହଁ ହଁ, ବହୁତ ଭଲ କଥା କହିଲ।